ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମୋର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁଗଣ, ଓଡ଼ିଶାର କୋଣ ଅନୁକୋଣରେ ବାସ କରୁଥିବା ପୁରପଲ୍ଲୀରେ ବାସ କରୁଥିବା ମୋର ହିତାକାଂକ୍ଷୀ ରାଜ୍ୟବାସୀ, ଆପଣମାନେ ଜାଣନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ବିପର୍ଯ୍ୟୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ଓଡ଼ିଶା ସରକାର ରାଜକୋଷରେ କିଛି ନଥିଲା, ମାତ୍ର 1500 ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାଁରେ ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଶିକ୍ଷକ ନିଯୁକ୍ତି କଲେ। ଗୋଟେ ଯେଉଁମାନେ ଅଧାର ପାଠ ପଢ଼ା ଛାଡ଼ିଛନ୍ତି ଏବଂ ବିଦ୍ୟାଳୟ ଆସୁନାହାନ୍ତି ଏବଂ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଛାତ୍ର ଅନୁପାତ ବୃଦ୍ଧିର ଆଳରେ ଗୋଟେ ଏଗ୍ରିମେଣ୍ଟ କରି ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା। ତାକୁ ଆମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଶୈକ୍ଷିକ ଦିଗ, ସ୍କୁଲର ସାମଗ୍ରିକ ବିକାଶ ଦିଗରେ ସର୍ବସ୍ୱ ତ୍ୟାଗ କରି ଆଜି ପର୍ଯ୍ୟନ୍ତ ଦୀର୍ଘ 20-22 ବର୍ଷ ଧରି ଆମେ କାର୍ଯ୍ୟ କରି ଚାଲିଛି। ବିଭିନ୍ନ ସମୟରେ ଦିଆଯାଉଥିବା ଅଣଶୈକ୍ଷିକ କାର୍ଯ୍ୟ ସବୁ ଆମେ ତୁଳେଇ ଚାଲିଛେ। ବର୍ଷକୁ ମାତ୍ର 50,000 ଟଙ୍କା ଦେଇ ଜଣେ ପ୍ରଧାନ ଶିକ୍ଷକକୁ ମାନସିକ ଚାପଗ୍ରସ୍ତ କରାଯାଇ ସେହି ଟଙ୍କାରେ ବିଦ୍ୟାଳୟ ମରାମତି, ଲାଟ୍ରିନ୍ ମରାମତି, ଶୌଚାଳୟ ବା ୟୁରିନାଲ ମରାମତି, ଫ୍ଲୋର ମରାମତି, ଛାତ ମରାମତି, କଲର କରିବା, ସେଥିରେ ଆଲମିରା କିଣିବା, ଚେୟାର କିଣିବା, ଦରି କିଣିବା, ଝାଡ଼ୁ କିଣିବା, ଫିନାଇଲ, ହାର୍ପିକ କିଣି ଲାଟ୍ରିନ୍ ସଫା ରଖିବା, ତତ୍ସହିତ ସେଇ କିଛି ଟଙ୍କାରେ ଦୈନନ୍ଦିନ ଖର୍ଚ୍ଚ ଯାହା ବି ବିଦ୍ୟାଳୟରେ ରହିଛି, ଜେରକ୍ସ ଠାରୁ ଆରମ୍ଭ କରି ଅଫିସିଆଲ କାର୍ଯ୍ୟ, ଯେଉଁଥିରେ ରେଜିଷ୍ଟର କିଣାଯିବ ଏବଂ ଆବଶ୍ୟକ ଅଫିସ ଷ୍ଟେସନାରୀ କିଣାଯିବ, ସେସବୁ ସମୁଦ୍ରକୁ ଶଙ୍ଖେ ପାଣି। ତଥାପି ଆମେ ତାକୁ ନିଶ୍ଚିତ ଭାବରେ ନିଜ ଘର, ନିଜ ବିଦ୍ୟାଳୟ, ନିଜ ପିଲା ଏ ଭାବନା ଅନ୍ତରରେ ରଖି ଆମେ ସରକାରଙ୍କୁ ସାହାଯ୍ୟ କରି ଆସିଛୁ। ଗ୍ରାମାଞ୍ଚଳରେ ରହିଥିବା ଦୁର୍ବଳ ଯେଉଁ ବା ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପିଲାମାନେ ଯେତେବେଳେ ଆମ ବିଦ୍ୟାଳୟକୁ ଆସିଛନ୍ତି, ତାଙ୍କୁ ଆମେ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ଉନ୍ନତି ପାଇଁ, ଶୈକ୍ଷିକ ଦିଗକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଏଭଳି ପରିସ୍ଥିତିରେ ଯେତେବେଳେ ସରକାର ବିଭିନ୍ନ ସମସ୍ୟାର ଯେତେବେଳେ ସମ୍ମୁଖୀନ ହୁଅନ୍ତି, ଭୋଟର ତାଲିକା ପ୍ରସ୍ତୁତି, ଯେତେବେଳେ ବନ୍ୟା ବାତ୍ୟା ଆସେ, କୋଭିଡ଼ ମହାମାରୀ ସମୟରେ ପ୍ରାଣକୁ ବାଜି ଲଗାଇ ଘର ଘର ବୁଲି ରିପୋର୍ଟିଂ କରିଥିଲୁ, ସଚେତନତା ସୃଷ୍ଟି କରିଥିଲୁ, ତା ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆସୁନାହିଁ। ଯେତେବେଳେ 28ଟି ରାଜ୍ୟ 28ଟି ରାଜ୍ୟ ଭିତରୁ ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଠି 2200 ଗ୍ରେଡ଼ ପେ ସର୍ବନିମ୍ନ 2200 ଗ୍ରେଡ଼ ପେ ଦେଇ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ମାନସିକ ଚାପ ଦେଇ ଖଟାଉଛନ୍ତି। ଦୁର୍ଭାଗ୍ୟର ବିଷୟ, ମାନ୍ୟବର ଓଡ଼ିଶା ସରକାରଙ୍କୁ
ଯେ ବାରମ୍ବାର ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ସେତେବେଳେ ସେ କହୁଛନ୍ତି ଯେ ଅନ୍ୟ ରାଜ୍ୟର ଡେମୋଗ୍ରାଫି ଆମ ଡେମୋଗ୍ରାଫି ଭିନ୍ନ। ତାଙ୍କ ବିଦ୍ୟାଳୟ ସଂଖ୍ୟା ଆମ ବିଦ୍ୟାଳୟ ସଂଖ୍ୟା, ତାଙ୍କର ଶିକ୍ଷକ ସଂଖ୍ୟା ଆମ ଶିକ୍ଷକ ସଂଖ୍ୟା ଢେର ବେଶୀ ତାଙ୍କଠାରୁ। ତେବେ ଯଦି ଏତେ ବେଶୀ କାହିଁକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 2ଟା ଶିକ୍ଷକ, କେଉଁଠି 3 ଜଣ ଶିକ୍ଷକରେ ଚାଲିଛି, କେଉଁଠି ଅଷ୍ଟମ ଶ୍ରେଣୀରେ 4 ଜଣ 5 ଜଣ ଶିକ୍ଷକରେ, ସେଥିରେ ପୁଣି ପ୍ରଧାନ ଶିକ୍ଷକ ଦାୟିତ୍ୱ ଜଣେ ତୁଲାଉଛନ୍ତି, ମଧ୍ୟାହ୍ନ ଭୋଜନ ପରିଚାଳନା କରୁଛନ୍ତି, ବିଦ୍ୟାଳୟର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଦାୟିତ୍ୱ ସେ ବହନ କରୁଛନ୍ତି। ଏଠି ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି, ବା ମାନେ ସଂସ୍କୃତ ହିନ୍ଦୀ ସ୍ପେଶାଲ ଟିଚର ନାହାନ୍ତି, କ୍ରୀଡ଼ା ଶିକ୍ଷକ ନାହାନ୍ତି, ଭାଷାଭିତ୍ତିକ ଶିକ୍ଷକ ନାହାନ୍ତି। ସବୁ ଦିଗକୁ ପ୍ରାଥମିକ ବିଦ୍ୟାଳୟ ପାଇଁ ସରକାର ଆଖି ବୁଜି ଦେଇଛନ୍ତି। ତାକୁ ଆମେ ସବୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ପ୍ରତ୍ୟେକ ବିଷୟରେ ଆମେ ଶିକ୍ଷାଦାନ କରି ଆସିଛେ। ସରକାରଙ୍କ ସବୁ ଦୁର୍ବଳତାକୁ ଆମେ ଚପାଇ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପ୍ରତ୍ୟେକ ଭାଷାରେ, ପ୍ରତ୍ୟେକ ବିଷୟରେ କିଭଳି ପିଲାମାନେ ତାଙ୍କର ଦକ୍ଷତା ବିକାଶ ହେବ, ଆମେ ପ୍ରୟାସରତ। କିନ୍ତୁ ମାନ୍ୟବର ରାଜ୍ୟ ସରକାର ଦୀର୍ଘ ଯେଉଁ ଆମର 27 ନଭେମ୍ବରରୁ ପର୍ଯ୍ୟାୟକ୍ରମରେ ଆଲୋଚନା କରି ତାର ସମାଧାନ ପାଇଁ, ବା ଆମର ଯେଉଁ 3ଟା ମୂଳ ଦାବି ରହିଛି, ଯେ ଯେଉଁ 6 ବର୍ଷ ଆମର ଶିକ୍ଷା ସହାୟକ ପିରିୟଡ଼ ଥିଲା, ତାକୁ ମୂଳ ଚାକିରିରେ ଗଣନା କରିକିରି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଯେଉଁ ଦରମା ଆମେ ଦାବି କରୁଥିଲୁ, ଆମେ ଖସିକି ପୁଣି 2800 ଗ୍ରେଡ୍ ପେ ଦାବି କରୁଛୁ। ପୁରୁଣା ପେନ୍ସନ୍ ଦାବି କରୁଛୁ। ସରକାର ଗୋଟେକି ମଧ୍ୟ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି ଏପର୍ଯ୍ୟନ୍ତ। ଦୁର୍ଭାଗ୍ୟର ବିଷୟ, ଯେଉଁଠି ଜଣେ ପ୍ରାଥମିକ ଶିକ୍ଷକ ତାର ଅବସର ସମୟରେ 50% ସାଲେରୀ ପାଇବା କଥା ପେନ୍ସନ୍, ସେଠି ଆମେ ଅବସର କଲା ପରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ 2200, 1200, 900 ଟଙ୍କାରେ ଆମେ ଆମର ଯେତେବେଳେ ଅବସର ସମୟର ଯାହା ଟଙ୍କା NPSରେ ଜମା ହେଇଥିବ, ତାର 60% ଆମକୁ ଫେରି 40%ର ତାର ଇଣ୍ଟରେଷ୍ଟ ସେୟାର ମାର୍କେଟରେ ଉତ୍ଥାନ ପତନ ଭିତରେ ଯାହା ଆମକୁ ମିଳିବ। ଜଣେ ବ୍ୟକ୍ତି ଯଦି ମାତ୍ର 9 ବର୍ଷ ଚାକିରି କଲା, 10 ବର୍ଷ ପୂରଣ କରିପାରିଲା ନାହିଁ, ସେ ପେନ୍ସନ୍ ପାଇବା ମଧ୍ୟ ଯୋଗ୍ୟ ନୁହଁ। ତ ଯେତେବେଳେ 900, 1200, 2700, 3000 ଟଙ୍କା ଜଣେ ଯଦି ଶିକ୍ଷକ ତାର ପେନ୍ସନ୍ ପାଉଛି, ଅବସର ପରବର୍ତ୍ତୀ ଜୀବନ ତାର ଔଷଧ ଖର୍ଚ୍ଚ, ଗୋଟେ ପ୍ରେସ୍କ୍ରିପସନ୍ର ଖର୍ଚ୍ଚ ନୁହଁ, ତାହେଲେ କେଉଁ ଭଳିଆ ଗୋଟେ ମାନସିକ ଯନ୍ତ୍ରଣା, ଗୋଟେ ସର୍ବନିମ୍ନ ବଞ୍ଚିବା ପାଇଁ ଗୋଟେ ସୁବିଧା ପ୍ରାଥମିକ ଶିକ୍ଷକ ପାଇବାରୁ ବଞ୍ଚିତ। ବିଚାର ସାପେକ୍ଷ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆଶାୟୀ ଏ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପୁଣି କାର୍ଯ୍ୟ କରିବା ପାଇଁ, କାହିଁକି ପୁଣି ଓଡ଼ିଶା ସରକାର 20,000 ପ୍ରାଥମିକ ଶିକ୍ଷକ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଦେବାକୁ ଯାଉଛନ୍ତି। ଏଣେ
2013 ପୋଲିସି ଏବୋଲିସ୍ କରି 6 ବର୍ଷ ଉଚ୍ଛେଦ କରି 2013 ପରବର୍ତ୍ତୀ ଶିକ୍ଷକମାନଙ୍କୁ ରେଗୁଲାର କଲେ ସରକାର। ବରିଷ୍ଠମାନଙ୍କୁ ଭୁଲିଗଲେ, କନିଷ୍ଠମାନଙ୍କୁ କେଉଁ ଲାଲସାରେ ତାଙ୍କଠାରୁ କ'ଣ ପାଇ ତାଙ୍କୁ ଏଭଳିଆ ସୁବିଧା ଦିଆଗଲା? ପ୍ରଶ୍ନବାଚୀ। ଦାଲ ମେ କୁଛ କାଲା ହେ, ଏ ସୂଚନା ଆଜି ସମଗ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ହୃଦୟକୁ ଆନ୍ଦୋଳିତ କରୁଛି। କାହିଁକି, କେଉଁ ନ୍ୟାୟରେ ସେମାନଙ୍କୁ ଏଭଳିଆ ସୁବିଧା ଦିଆଗଲା? କିନ୍ତୁ ଯେଉଁମାନେ ଦୁର୍ଦ୍ଦିନରେ ଥିବା ସରକାରକୁ ଚଳିଛନ୍ତି ତାଙ୍କ ପ୍ରତି ଆଖି ବୁଜିଗଲା କାହିଁକି? ଆଜି ସମଗ୍ର ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଆପଣମାନଙ୍କ ମଧ୍ୟ ପୁଅ ଝିଅ ଆଗାମୀ ଭବିଷ୍ୟତର ଜଣେ ପ୍ରାଥମିକ ଶିକ୍ଷକ ହେବେ। ଏକଥା କ'ଣ ଆପଣମାନେ ଚିନ୍ତା କରିପାରୁନାହାନ୍ତି? ତାର ବିଚାର ଆପଣମାନେ କରିବେ। ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଆମେ ଏ ସଂଗ୍ରାମ ଜାରି ରଖିଛୁ। ଆମ ସହିତ ସେମାନେ ମଧ୍ୟ ଦୁର୍ଦ୍ଦିନରେ ଗତି ନ କରନ୍ତୁ। ଆମେ ବଡ଼ ଭାଇ ହିସାବରେ ଉତ୍ତରଦାୟୀ ଯେମିତି ନ ହେବୁ, ତା ପାଇଁ ବି ମଧ୍ୟ ଆମର ଏ ହେଉଛି ଯୋଜନା। ବନ୍ଧୁଗଣ, ସମଗ୍ର ଓଡ଼ିଶାବାସୀ ଚିନ୍ତା କରନ୍ତୁ ଯେ ପ୍ରାଥମିକ ଶିକ୍ଷକ କେବଳ ନୁହେଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସରକାର ଭୁଷୁଡ଼ି ଦେଇଛନ୍ତି। ଯେଉଁ ବିଦ୍ୟାଳୟରେ ପିଇବା ପାଣିର ସୁବିଧା ନାହିଁ, ଶୌଚାଳୟରେ ଜଣେ ସଫେଇ କର୍ମଚାରୀ ସଫାସୁତୁରା ରଖିବାକୁ ସଫେଇ କର୍ମଚାରୀ ନାହାନ୍ତି, ଆମେ ପ୍ରାଥମିକ ଶିକ୍ଷକମାନେ ପ୍ରଥମେ ଯାଇକି ବିଦ୍ୟାଳୟର ସେଇ ଶୌଚାଳୟ ସଫାସୁତୁରା କରିକି ନିଜ ପୁଅ ଝିଅ ଭାବି ଆମେ ପ୍ରଥମ କାମ ଭାବେ ତାକୁ ଗ୍ରହଣ କରୁଛୁ। ବିଦ୍ୟାଳୟ ସଫେଇ କରୁଛୁ। ପ୍ରଥମେ ଆମେ ସଫେଇ କର୍ମଚାରୀ। ଆମେ ଆପଣ କହିପାରନ୍ତି ଜଣେ ନର୍ସିଂ ବୟ ଯେ ଔଷଧ ବଣ୍ଟନ କରନ୍ତି ବା କମ୍ପାଉଣ୍ଡର, କ'ଣ କହିବେ ଆପଣ ସେ ଭାଷାରେ ଆପଣମାନେ ବୁଝିବେ। ଔଷଧ ବଣ୍ଟନ କରିବୁ, କୃମି ଔଷଧ, ଆଇରନ୍ ବଟିକା, ଆଉ କ'ଣ କ'ଣ ଅନେକ ଯାହା କିଛି ସରକାର ଯେତେବେଳେ ନିଯୁକ୍ତି ପାଇଁ ପାଳନ କରି ଚାଲିଛି। ତାପରେ ବି ମାନ୍ୟବର ରାଜ୍ୟ ସରକାର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି। ଦୁର୍ଭାଗ୍ୟ ବିଷୟ। ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ନ୍ୟାୟ ଦେବେ, ବିଚାର କରିବେ। ଆଉ ଯେ ନିଜେ ଆମେ କହୁଥିବା ଉକ୍ତି ଦୀର୍ଘାୟୁ ସରକାର ଏକ ଛାତ୍ରବାଦୀ ହୁଏ ଯେତେବେଳେ ଦୀର୍ଘ ବର୍ଷ ଧରି ସେ ଶାସନ କରେ। ମୁଁ କହିବାକୁ ବାଧ୍ୟ ହେଉଛି, ମୁଁ ଯେଉଁ ସରକାର ପାଇଁ ମୋ ଛାତ୍ର ଜୀବନରେ ଆଜି ଚକୋଲେଟ୍ଟେ ପାଇନି, ମୁଁ ଯେତେବେଳେ ଚାକିରି କରିନଥିଲି, ଏବେ ମଧ୍ୟ ମୋର ଗୋଟେ ଦୁର୍ବଳତା ଥାଏ। ସେଇ ଜଣେ ପୂର୍ବ କର୍ମକର୍ତ୍ତା ଭାବରେ ଆଜି ମୁଁ ଯେତେ ତ୍ୟାଗ ଦେଇଥିଲି, ତା ପ୍ରତିବଦଳରେ ମୋତେ ଯେଉଁ କଷ୍ଟ ମିଳୁଛି, ମୋ ହୃଦୟରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି, ମୁଁ ମଧ୍ୟ ବାଧ୍ୟ ହୋଇ ଏଭଳି ବାର୍ତ୍ତା ଦେବାକୁ ସାମ୍ନାକୁ ଆସିଛି। ଏଠାକାର ରାଜନୈତିକ ବ୍ୟକ୍ତିବିଶେଷ ଜାଣିଥିବେ ମୁଁ କେଉଁ ଲୋକମାନଙ୍କ ପାଇଁ ମୁଁ କ'ଣ କରିଥିଲି। ଏମାନେ ତା ପ୍ରତିବଦଳରେ ମୋତେ କ'ଣ ଦିଆଯାଇଥିଲା, ମୁଁ କ'ଣ କରିଛି, ସେଟା ଆଜି ଯଦିଓ ଆମର ଏ ସ୍ଥାନୀୟ ବିଧାୟକ ସ୍ୱର୍ଗରେ, ସେ ସ୍ୱର୍ଗରୁ ଥାଇ ଜାଣନ୍ତୁ ଏବଂ ଏଠାକାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତଥାପି ମଧ୍ୟ ଆମେ ଯଦିଓ ପ୍ରତ୍ୟକ୍ଷ ଭାବରେ ଯେହେତୁ ଜଣେ ସରକାରୀ କର୍ମଚାରୀ ଆମେ ନିର୍ବାଚନ ପ୍ରଚାର କରୁନାହୁଁ, ତଥାପି ଆମର ପାରିବାରିକ ଦୁର୍ବଳତା ଯେତେବେଳେ ଥାଏ, ମୁଁ କହିବା ଠିକ୍ ନୁହଁ। କିନ୍ତୁ ଏସବୁ ସତ୍ତ୍ୱେ ଆଜି ଆମେ ଉପେକ୍ଷିତ, ଅବହେଳିତ। ଏଣୁ ଆମେ ଆଉ ଭିନ୍ନ ଚିନ୍ତା ପାଇଁ ବାଧ୍ୟ ହେବାକୁ ପଡ଼ୁଛି। ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ଏ ମାଟିରୁ ଗୋଟେ ଭିନ୍ନ ଗୋଟେ ପରିବେଶ ସୃଷ୍ଟି କରିବୁ ନିଶ୍ଚିତ ଭାବରେ। ଏଣୁ ମାନ୍ୟବର ରାଜ୍ୟ ସରକାର, ଆମ ନିଜ ସରକାର ଆମର ଦାବିକୁ ଗ୍ରହଣ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏତିକି ନିବେଦନ। ହେ ମୋର ପ୍ରାଥମିକ ଶିକ୍ଷକ, ହେ ସମଗ୍ର ଓଡ଼ିଶାବାସୀ,
ତାର ଉପଯୁକ୍ତ ବିଚାର କରନ୍ତୁ। ଏବଂ ବାର୍ତ୍ତା ମାଧ୍ୟମରେ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ କହୁଛି, ନିବେଦନ ରଖୁଛି ଯେ ମୁଁ ଭାବୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚୁ ନାହିଁ। ସେ ଉଦାର ହୃଦୟ, ତାଙ୍କ ପାଖରେ ଆମର ବହୁତ ଆଶା ରହିଛି, କିନ୍ତୁ ତାଙ୍କ ପାଖକୁ ଯେଉଁ ବାଟରେ ଥିବା ପ୍ରହରୀମାନେ ପହଞ୍ଚାଉ ନାହାନ୍ତି ଆମର ପ୍ରକୃତ ଯେଉଁ ନ୍ୟାୟ ଦେବା କଥା, ସେମାନେ ତାଙ୍କ ପାଖକୁ ଆମର ବାର୍ତ୍ତାକୁ ନେଉନାହାନ୍ତି। ନହେଲେ ସେଇ ମହାନ ଶାସକ, ମହାନ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ, ବିଚାର କରିବେ। ତାଙ୍କ କାନକୁ ଆମର ବାର୍ତ୍ତା ଯାଉନି। ବାର୍ତ୍ତା ଯିବା ପାଇଁ ପଥ ଅବରୋଧ କରାଯାଉଛି। ଯେଉଁମାନେ ଅବରୋଧ କରୁଛନ୍ତି, ଭଗବାନ ତାଙ୍କୁ କେବେ କ୍ଷମା କରିବେନି। ଆମେ ଏତିକି ସେ ଚକାଡୋଳା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏ ବିଚାର ପାଇଁ ରଖିଦେଉଛୁ। ଜୟ ଉତ୍କଳ ମାତା, ବନ୍ଦେ ଉତ୍କଳ ଜନନୀ।